ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶହୀଦ ଓ ବୀର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେବା ସହ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବା ସହ ଜହ୍ନାପଡ଼ା ଗ୍ରାମର ଏକ ଦଳିତ ପରିବାର ଶରତ ନାୟକଙ୍କ ଘରେ ଭୋଜନ କରିଛନ୍ତି ମନ୍ତ୍ରୀ। କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି 10ଟା ସମୟରେ ଚନ୍ନାପଡ଼ା ଗାଁରେ ପହଞ୍ଚିବା ପରେ ପ୍ରଥମେ ଶହୀଦ ବୀରବେନୁ ସ୍ମୃତିପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ କନ୍ଦରସିଂହା ଗ୍ରାମ ଅଭିମୁଖେ ଯାଇ ଭାରତରତ୍ନ ଡକ୍ଟର ବିଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରେ ପରେ ମହେଶ ଚନ୍ଦ୍ର ସୁବାହୁ ସିଂହଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସିଦ୍ଧ ମହାପାଟ ଓ ହନୁମାନ ମନ୍ଦିର ଦର୍ଶନ କରିବା ସହ ପରଜଙ୍ଗ ଦାନିତୋଟାଠାରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ବୈଠକରେ ଯୋଗ ଦେଇଥିଲେ। ଏଥିରେ ଦଳୀୟ ସରପଞ୍ଚ ସମିତି ସଭ୍ୟମାନଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦେଇଥିଲେ। ରିପୋର୍ଟ ସକାଳ ଖବର।